ଖରାଟିଆ ଧାନ ଫସଲରେ ଘାସର ସମସ୍ୟା ଅଧିକା ଦେଖାଯାଇଥାଏ, ତେଣୁ ଏହା ଅମଳ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ବର୍ଷା ଦିନେ ବା ଖରିଫ ଋତୁରେ ଧାନ ଗଛର ବୃଦ୍ଧି ବହୁତ ବଢ଼ିଆ ହୋଇଥାଏ, କିନ୍ତୁ ଖରାଦିନେ ଅଧିକ ତାପମାତ୍ରା ଯୋଗୁଁ ଧାନ ଗଛର ବୃଦ୍ଧି କମ୍ ହୋଇଥାଏ, ତା'ଫଳରେ ଘାସର ସମସ୍ୟା ଅଧିକା ଦେଖାଯାଇଥାଏ। ତେଣୁ ଖରାଟିଆ ଧାନ ଚାଷରେ ଅଧିକ ଘାସର ସମସ୍ୟା ଦେଖାଗଲେ ତାକୁ ଆମେ ନିୟନ୍ତ୍ରଣ ନିହାତି କରିବା ଦରକାର ଅଛି, ଯେପରିକି ଧାନ ରୋଇବାରୁ 30 ଦିନ ପର୍ଯ୍ୟନ୍ତ ଆମେ ଘାସକୁ ନିୟନ୍ତ୍ରଣ କରିବା ଦରକାର ଅଛି। ଧାନ ବିଲରେ ଦେଖାଉଥିବା ଘାସମାନଙ୍କ ମଧ୍ୟରେ ଶୁଆଁ, ବଣ କଦୁଅ, ମୁଥା, ପେନ୍ଥି ଜୁଆଣୀ, ପାଣିପତ୍ରିଆ, କାଉଗୋଡ଼ିଆ, ଶୁନଶୁନିଆ, ବଣ କଦୁଅ, ହଂସପଦିଆ, କାଉଥଣ୍ଟିଆ ପରି ଅନେକ ପ୍ରକାର ଘାସ ରହିଛି। ଧାନ ବୁଣିବା ବା ରୋଇବାର 2-4 ସପ୍ତାହ ମଧ୍ୟରେ ଏ ଘାସକୁ ଯଦି ଆମେ ନିୟନ୍ତ୍ରଣ ନ କରିବା, ତାହେଲେ ଏ ଖାଦ୍ୟ, ପାଣି ଏବଂ ସୂର୍ଯ୍ୟାଲୋକ ପାଇଁ ଧାନ ସହିତ ପ୍ରତିଯୋଗିତା କରିଥାଏ, ତା'ଫଳରେ 30 ଶତକଡ଼ା ପର୍ଯ୍ୟନ୍ତ ଅମଳ କମ୍ ହୋଇଯାଇଥାଏ। ଧାନ ବୁଣିବା ବା ରୋଇବାର କମ୍ ସେ କମ୍ 1 ମାସ ପର୍ଯ୍ୟନ୍ତ ଜମିକୁ ଯଦି ଘାସମୁକ୍ତ ନ କରିବା, ତାହେଲେ ଇଏ ଧାନର ଅମଳ ଉପରେ ପ୍ରଭାବ ପକାଇବ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଆସନ୍ତୁ ଏବେ ଜାଣିବା ଧାନ ରୋଇବା ପରେ ଆମେ କେଉଁ ଘାସମରାକୁ ପ୍ରୟୋଗ କରିବା, ଯାହାଫଳରେ ମାଟି ଉପରେ କମ୍ ପ୍ରଭାବ ପଡ଼ିବ ଏବଂ ଧାନ ଗଛ କୌଣସି କ୍ଷତି ହେବ ନାହିଁ, କିନ୍ତୁ ଘାସକୁ ଆମେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିପାରିବା। ଏ ବିଷୟ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଧାନରେ କେଉଁ ଘାସମରାକୁ ପ୍ରୟୋଗ କରୁଛନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ। ଜମି ପ୍ରସ୍ତୁତ କରିବା ସମୟରେ ଆମେ ଯଦି 2-3 ଗୁଡ଼ ଚାଷ କରିବା, ଯେଉଁଟାକି ଖରାଟିଆ ଚାଷ କହୁଛେ, ତାକୁ ଯଦି କରିବା, ତାହେଲେ ମଧ୍ୟ ଘାସ ସମସ୍ୟା କିଛି ମାତ୍ରାରେ କମିଯାଇଥାଏ ଏବଂ ଘାସ ମାଟିରେ ମିଶି ଜୈବିକ ସାର ହିସାବରେ ଆମକୁ ଲାଭ ଦେଇଥାଏ। ଠିକ୍ ସେପରି ଯଦି ଆମେ ଧାଡ଼ିରେ ଧାନକୁ ରୋଉଛେ, ତାହେଲେ ଯଦି ଆମର କୋନୋ ୱିଡ଼ର ଅଛି, ମାଣ୍ଡ ୱିଡ଼ର ଅଛି, ତାକୁ ଯଦି ଆମେ 7 ଦିନ ଅନ୍ତରେ ଥରେ ନାଖେ ଚଲେଇବା, ତାହେଲେ ମଧ୍ୟ ଆମର ଘାସ ସମସ୍ୟା ଦେଖାଯିବ ନାହିଁ। ଚାଷୀ ଭାଇମାନେ ଘାସମରାକୁ ପ୍ରୟୋଗ କରିକି ମଧ୍ୟ ଘାସକୁ ନିୟନ୍ତ୍ରଣ କରୁଛନ୍ତି। କେହି କେହି ଚାଷୀ ଭାଇ ଘାସମରାକୁ ମାଟିରେ ପ୍ରୟୋଗ କରିକି ମଧ୍ୟ ଘାସକୁ ନିୟନ୍ତ୍ରଣ କରୁଛନ୍ତି, ଯେପରିକି ପ୍ରିଟିଲାକ୍ଲୋର 50% EC, ଏହା ମାର୍କେଟରେ ରିପିଟ୍, ପ୍ରିତ୍, କ୍ରେଜ୍ ନାଁରେ ମିଳିଥାଏ। ଏହା ଏକ ବ୍ରୋଡ଼ ସ୍ପେକ୍ଟ୍ରମ୍ ଘାସମରା, ଯାହାକି ଘାସ ଉଠିବା ପୂର୍ବରୁ ଘାସକୁ ନିୟନ୍ତ୍ରଣ କରିପାରିଥାଏ। ଇଏ ବିଭିନ୍ନ ପ୍ରକାର ଘାସ ଯେପରି ରେଗେଡ଼ା ଶୁଆଁ, ଜୁଆଣିଆ, ଚଟୁଆ ଘାସ, ହଂସପଦିଆ ଘାସ, ଦୁବ ଘାସ, ବର୍ଷିକିଆ ଏବଂ ବହୁବର୍ଷିଆ, ତା'ଛଡ଼ା ଓସାରିଆ ପତ୍ର ଘାସକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଏହାକୁ 1 ପ୍ରତି 600 ml ହିସାବରେ 10 kg ବାଲିରେ ଗୋଳି ଏବଂ ଧାନ ରୋଇବାର 3-5 ଦିନ ମଧ୍ୟରେ ଏହାକୁ ପ୍ରୟୋଗ କରାଯାଇଥାଏ। ଠିକ୍ ସେହିପରି ବେନ୍ ସଲ୍ଫୁରାନ 0.6% GR ପ୍ଲସ୍ ପ୍ରିଟିଲାକ୍ଲୋର 6% GR, ଯାହାକି ଡୁ ପଏଣ୍ଟ କମ୍ପାନୀର ଲଣ୍ଡେକ୍ସ ପାୱାର ନାଁରେ ମିଳିଥାଏ। ଏହା ବର୍ଷିକିଆ ଘାସ, ବହୁବର୍ଷିଆ ଘାସ, ଓସାରିଆ ପତ୍ର ଘାସକୁ ସଠିକ୍ ଭାବେ ନିୟନ୍ତ୍ରଣ କରିଥାଏ। ଏହି ଘାସମରାକୁ ଆମେ 1 ପ୍ରତି 4 kg ହିସାବରେ 10 kg ବାଲିରେ ଗୋଳେଇକି ଆମେ ପ୍ରୟୋଗ କରିଥାଉ। ଧାନ ରୋଇବାର 4-8 ଦିନ ଭିତରେ ଆମେ ଜମିରେ ଏହାକୁ ପ୍ରୟୋଗ କରିଥାଉ, କିନ୍ତୁ ଏହି ଘାସମରାକୁ ଯେତେବେଳେ ଆମେ ସିଧାସଳଖ ମାଟିରେ ପ୍ରୟୋଗ କରିବା ଫଳରେ ଏହା ମାଟି ଉପରେ ଖରାପ ପ୍ରଭାବ ପକାଇଥାଏ। ତେଣୁ ଆମେ ଯଦି ଘାସମରାକୁ ସ୍ପ୍ରେ କରିବା, ତାହେଲେ ମାଟି ଉପରେ କମ୍ ଖରାପ ପ୍ରଭାବ ପକାଇବ। ସେଥିପାଇଁ ଆମେ କିଛି ସିଲେକ୍ଟିଭ ଘାସମରାକୁ ବ୍ୟବହାର କରିବା, ଯେପରିକି ଟ୍ରାଏଫୋମନ 20% ପ୍ଲସ୍ ଇଥକ୍ସି ସଲ୍ଫୋନ 10% WG, ଯାହାକି ବାୟର କ୍ରପ୍ ସାଇନ୍ସ କମ୍ପାନୀର କାଉନସିଲ୍ ଆକ୍ଟିଭ ନାଁରେ ମିଳିଥାଏ। ଏହା ଉଭୟ ବୁଣା ଧାନ ଏବଂ ରୁଆ ଧାନରେ ଏହାକୁ ବ୍ୟବହାର କରିପାରିବା। ଧାନ ରୋଇବାର 10-15 ଦିନ ଭିତରେ ବା ଘାସର 2-4 ପତ୍ର ଅବସ୍ଥାରେ ଆମେ ଏହାକୁ ସ୍ପ୍ରେ କରିପାରିବା। ଏହା ଲମ୍ବା ସମୟ ଧରି ଘାସକୁ ନିୟନ୍ତ୍ରଣ ରଖିଥାଏ, ସବୁ ପ୍ରକାର ଘାସକୁ ଏ ନିୟନ୍ତ୍ରଣ କରିଥାଏ ଏବଂ ଏହା 45 ଗ୍ରାମ ପ୍ୟାକେଟରେ ମିଳିଥାଏ। 45 ଗ୍ରାମ ପ୍ୟାକେଟର ମୂଲ୍ୟ ପାଖାପାଖି 550-600 ଟଙ୍କାରେ ଏହା ମିଳିଯାଇଥାଏ। ପେକ୍ସାଲନ 1.02% ପ୍ଲସ୍ ସାହିଲଫ ବ୍ୟୁଟାଇଲ 5.1% OD, ଯାହାକି ମାର୍କେଟ ବିଭିନ୍ନ ପ୍ରକାର ନାଁରେ ମିଳିଥାଏ, ଯେପରିକି ଭିଭାୟା, କ୍ରାକର, ପ୍ରିମିକ୍ସ, ଏସବୁ ନାଁରେ ମାର୍କେଟରେ ମିଳିଥାଏ। ଏହା ଏକ ବ୍ରୋଡ଼ ସ୍ପେକ୍ଟ୍ରମ୍ ଘାସମରା। ଏହା ଘାସ ଉଠିବା ପରେ, ଯାହାକି ଧାନ ରୋଇବାର 10-15 ଦିନ ପରେ କିମ୍ବା ଘାସର 3-4 ପତ୍ର ଅବସ୍ଥାରେ ଆମେ ଏହାକୁ ସ୍ପ୍ରେ କରିପାରିବା। ଏହାକୁ 1 ପ୍ରତି 900 ml ହିସାବରେ ଆମେ ସ୍ପ୍ରେ କରିପାରିବା। ଇଏ ପ୍ରାୟତଃ ସବୁ ପ୍ରକାର ଘାସକୁ ନିୟନ୍ତ୍ରଣ କରିଥାଏ। ଠିକ୍ ସେପରି ତୃତୀୟ ଘାସମରା ହେଉଛି କ୍ଲୋରିମ୍ୟୁରାନ ଇଥାଇଲ 10% WP ପ୍ଲସ୍ ମେଟାସଲ୍ଫ୍ରନ୍ ମିଥାଇଲ 10% WP, ଯାହାକି ମାର୍କେଟରେ ଆଲମିକ୍ସ, ମହାମିକ୍ସ ନାଁରେ ମିଳିଥାଏ। ଏହା ଏକ ମିଶ୍ରିତ ତୃଣନାଶକ। ଏହା ବହୁବିଧ ଘାସକୁ ନିୟନ୍ତ୍ରଣ କରିଥାଏ, ଓସାରିଆ ପତ୍ର ଘାସକୁ, ବର୍ଷିକିଆ ଘାସକୁ, ଏସବୁ ବିଭିନ୍ନ ପ୍ରକାର ଘାସକୁ ନିୟନ୍ତ୍ରଣ କରିଥାଏ ଏବଂ ଧାନ ରୋଇବାର 15-20 ଦିନ ଭିତରେ ଏହାକୁ ଆମେ 1 ପ୍ରତି 8 ଗ୍ରାମ ହିସାବରେ ଆମେ ତାକୁ ସ୍ପ୍ରେ କରିପାରିବା। ଠିକ୍ ସେପରି ଚତୁର୍ଥ ଘାସମରା ହେଉଛି ବିସ୍ଫାରବିକ୍ ସୋଡ଼ିୟମ 10% SC, ଯାହାକି ମାର୍କେଟରେ ନୋମିନି ଗୋଲ୍ଡ, ଆଡ଼ୋରା, ନାର୍କିସ୍, ଏସବୁ ନାଁରେ ମାର୍କେଟରେ ମିଳିଥାଏ। ଏହା ଏକ ବ୍ରୋଡ଼ ସ୍ପେକ୍ଟ୍ରମ୍ ଘାସମରା ଏବଂ ଘାସ ଉଠିବା ପରେ, ଯେପରିକି ଧାନ ରୋଇବାର 10-15 ଦିନ ଭିତରେ କିମ୍ବା ଘାସର 2-4 ପତ୍ର ଅବସ୍ଥାରେ ଆମେ ଏହାକୁ ସ୍ପ୍ରେ କରିପାରିବା। 1 ପ୍ରତି 80 ml ହିସାବରେ ଆମେ ଏହାକୁ ସ୍ପ୍ରେ କରିପାରିବା। ପରବର୍ତ୍ତୀ ଘାସମରା ହେଉଛି ପାରିଆଜ ସଲ୍ଫୁରନ ଇଥାଇଲ 10% WP, ଯାହାକି ଏକ ବ୍ରୋଡ଼ ସ୍ପେକ୍ଟ୍ରମ୍ ଘାସମରା ଏବଂ ସର୍ବାଙ୍ଗବେଦୀ ଘାସମରା। ଏହା ମାର୍କେଟରେ ବିଭିନ୍ନ ନାଁରେ ମିଳିଥାଏ, ଯେପରି ସାଥୀ, ପ୍ରପର୍ଟି,
ओजिका ये सब ना मिलता है। या साधारणतः रेगेड़ा सुआ बणकोदुओ जुआणिया पेंथी जुआणी ओसारिया पत्र ये सब घास को सहजे नियंत्रण करें एकर प्रति 80 ग्राम हिसाब से स्प्रे करें। धान रोईबार 10-15 दिन भितर या स्प्रे करवर्त घास मरा है फेनोक्सा प्रप पी इथाइल 9.3% SC जहाँकि मार्केट में ह्विप सुपरनार मिलता है ओएलएक्स सुपरनार मिलता है। यह एक ब्रोड स्पेक्ट्रम घास मरा चुआ रेगड़ा सुआ बणकोदुओ यह विभिन्न प्रकार घास को ये सहजे नियंत्रण करें। एकर प्रति 250 ml हिसाब से स्प्रे करें जहाँकि धान रोईबार 20-25 दिन भितर आम जब स्प्रे कराया घास को सठिक भाव नियंत्रण करें। ठीक सेपरी परवर्ती घास मरा है जहाँकि सबुठ पपुलार घास मरा 2,4-D इथाइल इस्टर 38% EC। ये घास मरा मार्केट में विड मार सुपर विड आउट ये सब ना मार्केट में मिलता है। यह एक सिलेक्टिव और सर्वांगभेदी घास मरा ये 2,4-D घास मरा विभिन्न प्रकार घास को नियंत्रण करें जपरी चौड़ा पत्र घास पानी से होता सुनसुनिया घास दल आदि को सहजे नियंत्रण करें। यहाँ आम एकर प्रति 300-400 ml हिसाब से आम स्प्रे करें। धान रोईबार 25-30 दिन मध्य ये घास मरा को आम स्प्रे करा घास मरा को जो आम स्प्रे करे से जमीन पानी को काटिदे और अल्प पा रखा जपरी पत्र ऊपर को देखा स्प्रे करापे तार दुई दिन पर आम पानी को भरीदे। आम भिड आप किप लगेगा कमेंट बक्स लिखा जब आम भिड आप भल लगी तेज लाइक सेयार सब्सक्राइब करूँ। धन्यवाद। जय किसान।